ମୁଁ ଆଉ ସହ୍ୟ କରିପାରିଲି ନାହିଁ। ଶେଷ ବ୍ୟବସ୍ଥା କଲି, ତେଣୁ ଚିନ୍ତା କରିବୁନି। ଆଉ ଯିଏ ଆସି କୁହେ ମୁଁ ପଇସା ପାଇବି, ତାକୁ ଲେଖିକି ରଖିବୁ। 2 ବର୍ଷ ମଧ୍ୟରେ ଟଙ୍କା ଫେରାଇବି, ତୁ ଚିନ୍ତା କରିବୁନି। ଯାହା ଲେଖିକି ଆଗରୁ ଦେଇଥିଲି ତାହା କରିବୁ। କେବେ କାହାରି ପାଖରୁ ଧାର କରିବୁନି। ଘରେ ଖାଇବାକୁ ନଥିଲେ ପଛେ ଉପାସରେ ରହିବୁ। ଧାର କରି ମୋ ଜୀବନ ଚାଲିଗଲା। ମା ଆଉ ପିଲାଙ୍କୁ ଚାହିଁବୁ, ଚିନ୍ତା କରିବୁନି। ସବୁ ଭଗବାନ ଠିକ୍ କରିଦେବେ। ସବୁ ମୋବାଇଲରେ ଅଛି। ଲାଇଫଷ୍ଟାଇଲ୍ ବିଜ୍ଞାପନ ପ୍ରତିଦିନ ଦେଖିବୁ, ଆଇଡି ଆକ୍ଟିଭେଟ୍ ରହିବ। ବର୍ଷକ ପରେ ମାସକୁ 30 ଲକ୍ଷ ପାଖାପାଖି ଆସିବ। ନିରଞ୍ଜନକୁ ପଚାରିବୁ, ମାଆକୁ ମରିବା ଯାଇ ଚାହିଁଥିବୁ, ଘର ଛାଡ଼ି କୁଆଡ଼େ ଯିବୁନି, ସବୁ ବର୍ଷକ ପରେ ଠିକ୍ ହେଇଯିବ, ଚିନ୍ତା କରିବୁନି। ଓକେ, ମୋ ମୃତ୍ୟୁ ପାଇଁ ମୁଁ ନିଜେ ହିଁ ଦାୟୀ। ଏହା ଥିଲା ତାଙ୍କର ମନ କଥା ଆଉ ଶେଷ କଥା। ଯାହା ସବୁ ମନ ଖୋଲି କହିପାରୁନଥିଲେ ସବୁ ଗୋଟେ କାଗଜର ପୃଷ୍ଠାରେ ଲେଖିଦେଇ ଦୁନିଆ ଛାଡ଼ିଦେଲେ। ଏ ଧାର କର ଯେ ଦିନେ ତାଙ୍କୁ ନିଜ ଜୀବନ ଦେବାକୁ ବାଧ୍ୟ କରିବ, ସେ କଥା ସେ କେବେ ସ୍ୱପ୍ନରେ ବି ଭାବିନଥିବେ। ସୁଇସାଇଡ୍ ନୋଟ୍ରେ ଏମିତି ଲେଖି ଆତ୍ମହତ୍ୟା କରିଛନ୍ତି ସନ୍ତୋଷ। ଯାହାକୁ ପଢ଼ି କାନ୍ଦୁଛନ୍ତି ମା, କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ସାରା ପରିବାର। ବୁଧବାର ରାତିରେ ଖାଇସାରି ନିଜ ରୁମ୍ରେ ଶୋଇଥିଲେ। ସକାଳେ ଉଠିବାରୁ ବିଳମ୍ବ ହେବାରୁ ପରିବାର ଲୋକେ ଡାକିଥିଲେ। ବହୁ ସମୟ ଧରି ଡାକିବା ପରେ ନ ଶୁଣିବାରୁ କବାଟ ଭାଙ୍ଗି ଦେଖିଲା ବେଳକୁ ଘରେ ଝୁଲୁଥିଲା ସନ୍ତୋଷଙ୍କ ମୃତଦେହ, ଆଉ ବେଡ୍ରେ ପଡ଼ିଥିଲା ତାଙ୍କର ହାତ ଲେଖା ଏଇ ଶେଷ ଚିଠିଟି। ସେୟାର ମାର୍କେଟରେ କିଛି ପଇସାପତ୍ର ଲଗେଇଛି ଏବଂ ପଇସାପତ୍ର ଲୋକଙ୍କ ପାଖରୁ ବହୁତ ଧାର କରିଛି ବୋଲି ଆମେ ଯାହା ଶୁଣିବାକୁ ପାଇଲେ, ତେଣୁ ସେ ଧାର ପଇସା ନ ଦେଇପାରିବା ହେତୁ ମାନସିକ ସ୍ଥିତି ଭାରସାମ୍ୟ ହରେଇକି ସେ ଆତ୍ମହତ୍ୟା କରିଛି ବୋଲି ମୋର ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପାଖାପାଖି ମୋ ପାଖରେ ସେ ହିସାବ ଦେଇଥିଲା 15 ଲକ୍ଷ 50 ପାଖାପାଖି। ଏହା ମୁଁ ଆଶା କରୁଛି ଅଧିକ, ମୁଁ ଯାହା ଆଶା କରୁଛି ସେତିକି ନୁହେଁ, ଆହୁରି ମିଛ ମୋ ପାଖରେ କହିଥିବ, ଅଧିକ ଅଛି। ମୋତେ ଟିକିଏ ଭୟ କରେ, ତ ମୋତେ ଭେଣୀ ହିସାବରେ ଖାତିର କରେ, ତେଣୁ ସେଥିପାଇଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସଦାସାହି ଗ୍ରାମର ସନ୍ତୋଷ ଦାସ ଋଣ ଭାରରେ ବୁଡ଼ିଯାଇ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଅନ୍ଲାଇନ୍ ଅର୍ଥ କାରବାର ପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଋଣ କରିଥିଲେ, ଯାହାକୁ ନେଇ ସେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶେଷରେ ଆତ୍ମହତ୍ୟାର ରାସ୍ତା ବାଛିନେଲେ। ଆତ୍ମହତ୍ୟା କରିବା ପୂର୍ବରୁ ସ୍ତ୍ରୀ ସୁଜାତାଙ୍କ ଉଦ୍ଦେଶ୍ୟରେ ସେ ଶେଷ ଚିଠି ଲେଖିଛନ୍ତି, ଆଉ ସେ ଚିଠିରେ ସେ ଏମିତି କିଛି ଲେଖିଛନ୍ତି ଯାହାକୁ ପଢ଼ିଲେ ଆପଣଙ୍କ ଆଖିରୁ ଆପଣା ଛାଇ ଲୁହ ଝରି ପଡ଼ିବ। ତେବେ ଏ ସମ୍ପର୍କରେ ବାଲିଆପାଳ ଆଇଆଇସି ପର୍ଶୁରାମ ସାହୁଙ୍କୁ ପଚାରିବାରୁ ଅନ୍ଲାଇନ୍ ଟ୍ରେଡିଂର କୌଣସି ତଥ୍ୟ ନଥିବା କଥା ସେ କହିଛନ୍ତି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।